ଜୟ ଜଗନ୍ନାଥ। ମୁଁ ମୋର PM stitching and craft ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖାଇବି, ଆପଣଙ୍କ ଫେଭରାଇଟ୍ ଶାଢ଼ୀ ଯଦି ଫାଟି ଯାଇଥିବ, ତାହେଲେ ତା'ର ବର୍ଡ଼ର ଓ ଆଞ୍ଚଲ ନେଇ କେମିତି ନୂତନ ଶାଢ଼ୀ କରିପାରିବେ। ଦେଖନ୍ତୁ, ଏଇ ପାଟ ଶାଢ଼ୀଟି ତା'ର ଭିତର ଏମିତି ଫାଟି ଯାଇଛି, ଚିରି ଯାଇଛି ପୁରା, କିଛି ଆଉ ୟୁଜ୍ ହେଇପାରିବନି। ଆପଣମାନେ କ'ଣ କରିବେ ତାକୁ? ତା'ର ବର୍ଡ଼ରଟି ଦେଖାଉଛୁ, ବର୍ଡ଼ରଟି କାଟିଦେବେ ଏବଂ ଆଞ୍ଚଲଟି କାଟିବେ। ପ୍ରଥମେ ଆମେ ଆଞ୍ଚଲଟି କାଟିବା। ଏହିପରି ଆଞ୍ଚଲଟି କାଟିଦେବେ ଆପଣ। ଏହାପରେ ଆପଣ ବର୍ଡ଼ରଟି କାଟିବେ। ବର୍ଡ଼ରଟି କାଟିଲା ବେଳେ ଟିକେ ଉପରକୁ କାଟିବେ। ଉପରକୁ କାଟିଲେ ସେଇଟା ମୋଡ଼ିକି ଆପଣ ବର୍ଡ଼ର ବସେଇଲା ବେଳେ ମୋଡ଼ିକି ବସେଇବେ, ନହେଲେ ବର୍ଡ଼ର ଛୋଟ ହେଇଯିବ। ଦେଖନ୍ତୁ, ବ୍ଲାଉଜଟି ଆଞ୍ଚଲରେ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଜମା ଜଣା ପଡ଼ୁନି ଏ ପୁରୁଣା ଶାଢ଼ୀରୁ ହେଇଛି ବୋଲି। ବ୍ଲାଉଜଟି କେତେ ସୁନ୍ଦର ଦେଖାଯାଉଛି। ବେକରେ ପାଇପିନ୍ ବସା ହେଇଛି ଏବଂ ବର୍ଡ଼ରଟି ରହିଛି ବି ହାତକରେ, ସେ ଆଞ୍ଚଲରେ ଥିଲା ସେ ବର୍ଡ଼ର। ଆଉ ବ୍ଲାଉଜଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଜମା ଜଣା ପଡ଼ୁନି ଆଉ ପୁରୁଣା ଶାଢ଼ୀରେ ହେଇଛି ବୋଲି। ଶାଢ଼ୀରେ ବର୍ଡ଼ରଟି ଲାଗିଯାଇଛି। ଦେଖନ୍ତୁ, ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ପାର୍ଟିରେ ୟୁଜ୍ କରିପାରିବେ। ମ୍ୟାରେଜ୍ ପାର୍ଟି ହଉ, ବର୍ଥଡ଼େ ପାର୍ଟି ହଉ, ସବୁଥିରେ ୟୁଜ୍ କରିପାରିବେ। ଏହି ଶାଢ଼ୀଟି ମୁଁ 5 ମିଟର ଆଣିପାରିବେ, ନହେଲେ 5.5 ମିଟର କନା ଆଣି ସେଥିରେ ବର୍ଡ଼ର ଲଗାଇବେ। ଏଇ କନା ମିଟର ମାତ୍ର 100 ଟଙ୍କା ପଡ଼ୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାପରେ ମୁଁ ଆପଣଙ୍କୁ ଲଙ୍ଗସ୍ ଫ୍ରକ୍, ଫ୍ରକ୍, ଷ୍ଟେପ୍ ଫ୍ରକ୍ ବା ଥାକ ଫ୍ରକ୍ ଓ କୁର୍ତ୍ତି, ଡିଜାଇନିଂ କୁର୍ତ୍ତି ଓ ଶାଢ଼ୀରେ ଲେହେଙ୍ଗା, ଶାଢ଼ୀରେ ଲଙ୍ଗସ୍ ଫ୍ରକ୍ ସବୁ ଦେଖାଇବି।